ଭୁବନେଶ୍ୱର ପାଇଁ ନିଶା ନିଶ୍ଚିତ ଭାବରେ ଚିନ୍ତାର କାରଣ, ଏଥିରେ ସନ୍ଦେହ ନାହିଁ। ଆପଣ ଯଦି ଦେଖିବେ 2020 ମସିହାରୁ ନିଶା ବିରୁଦ୍ଧରେ ପୁରା ଓଡ଼ିଶା ପୁଲିସର ଅଭିଯାନ ଆଉ କମିଶନରେଟ୍ ପୁଲିସର ଅଭିଯାନ ବେଶ ଗୁରୁତ୍ୱର ସହିତ ଜାରି ରହିଛି, ଯାହାର ଫଳସ୍ୱରୂପ ଆପଣ ଯେଉଁ କହିଲେ ବହୁ ସଂଖ୍ୟାରେ NDPS କେସ୍ ଡିଟେକ୍ଟ ହେଉଛି। ପ୍ରଶ୍ନ ହେଲା, ଭୁବନେଶ୍ୱର ଗୋଟେ ଟ୍ରାନଜିଟ୍ ମାର୍ଗରେ ରହୁଛି, ସେଇଟା ଗୋଟେ ଏକ ନମ୍ବର। ଦ୍ୱିତୀୟ ହେଲା ଭୁବନେଶ୍ୱରର ଜନସାଧାରଣଙ୍କ ସଂଖ୍ୟା, ଆଉ ବିଶେଷ କରି ଆମର ଯେଉଁ ବସ୍ତି ହେଲା, ଯେଉଁ କିଛି ଜାଗାରେ ବଦମାସିଆ ପିଲା ହେଲେ, ଏମାନଙ୍କର ଯେଉଁ ଆମେ କହୁ ସବଷ୍ଟାନ୍ସ ଆବ୍ୟୁଜ୍ ବା ଏଇଭଳିଆ ସବଷ୍ଟାନ୍ସ, ସେ ଗଞ୍ଜେଇ ମଦ ବ୍ରାଉନ୍ ସୁଗାର ହେଉ, ଏହା ସହିତ ଆଡ଼ିକ୍ସନ୍ ହେବା ଏଇଟା ବଢ଼ିଛି। ଆପଣ ଜାଣିଛନ୍ତି ଏଇଟା ବଢ଼ିଲେ ଏହାର ଗୋଟେ ଅପସୁଟ୍ ହେଲା, ଅପରାଧ ବି ବହୁତ ସମୟରେ ବଢ଼ିଥାଏ। ଆମେ 2021 ମସିହାରେ ଏଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କରିଥିଲୁ, ଯାହା ନାଁ ଦେଇଥିଲୁ ଡ୍ରିମ୍ସ। 50 ଜଣ ପିଲାଙ୍କୁ ଆମେ ରିହାବିଲେଟ୍ କରିବାକୁ ଚେଷ୍ଟା କରିଥିଲୁ। ନିଶ୍ଚିତ ଭାବରେ ତା ଦେହରୁ ହୁଏତ କିଛି ପିଲା ରିଲାପ୍ସ କରିଛନ୍ତି, ଆଉ ରିଲାପ୍ସ ସବୁ କେସ୍ରେ ଯଦି ଆପଣ ପୁରା ଦେଶର ବା ବିଶ୍ୱର ଦେଖିବେ ରିଲାପ୍ସ ହୁଏ, କିନ୍ତୁ ଏ ପ୍ରଚେଷ୍ଟା ଆମ ତରଫରୁ ସବୁବେଳେ ଜାରି ରହିବ। ଯେଉଁ କଥାଟି କହିଲେ ଖାଲି ଏନ୍ଫୋର୍ସମେଣ୍ଟ ସବୁ ଜାଗାରେ ଏ ଜିନିଷଟାକୁ ନିରାକରଣ କରିବା ପାଇଁ ସକ୍ଷମ ହୋଇପାରିନଥାଏ। ମୁଁ ଉଦାହରଣ ସ୍ୱରୂପ ଟ୍ରାଫିକ୍ କଥା କହିବି, ଖାଲି ଏନ୍ଫୋର୍ସମେଣ୍ଟ ଦ୍ୱାରା ଟ୍ରାଫିକ୍କୁ ଆପଣ ସଳଖି ପାରିବେନି, ଏନ୍ଫୋର୍ସମେଣ୍ଟ ସାଙ୍ଗରେ ଏଜୁକେସନ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ସେହି କଥା ସୂଚାଇ ଦେବାକୁ ଚାହୁଁଛି, ଆମେ ଇଭିନ୍ କମିଶନରେଟ୍ ପୁଲିସ ତରଫରୁ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଗୁଡ଼ିକ କରୁଛୁ ବିଭିନ୍ନ ସ୍କୁଲ କଲେଜରେ, ସେ ଆଉଟରିଚ୍ ପ୍ରୋଗ୍ରାମରେ ଖାଲି ସାଇବର କ୍ରାଇମ୍ ବା ଟ୍ରାଫିକ୍ ନୁହେଁ, ଆଜିକାଲି ସବଷ୍ଟାନ୍ସ ଆବ୍ୟୁଜ୍ ବିଷୟରେ ବି ଆମେ ବିଶେଷ କରି ପିଲାମାନଙ୍କୁ, ସ୍କୁଲ ଆଉ କଲେଜ ପିଲାମାନଙ୍କୁ ସଚେତନ କରୁଛୁ। ଏଥିରେ ସମାଜର ବି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ସମାଜ ମିଳିତ ଉଦ୍ୟମ କରିବ, ତାହେଲେ ଏଇ ଯେଉଁ ଧଳା ଜହର ହେଉ ବା ନିଶା ହେଉ, ଏକୁ ବନ୍ଦ କରିବାରେ ବା ଏହା ଉପରେ ରୋକ ଲଗାଇବାରେ ଆମେ ସକ୍ଷମ ହେବୁ। ପୁଲିସର ଯେଉଁ ପ୍ରଚେଷ୍ଟା ରହିଛି ସେଇଟା କ୍ଲିଅରଲି ଜଣାପଡ଼ିଥାଏ ଯେ ଆପଣ କେତେ ଏନ୍ଫୋର୍ସ କରୁଛନ୍ତି। ଆପଣ ଯଦି ଆମର ଏନ୍ଫୋର୍ସମେଣ୍ଟ ଫିଗର ଦେଖିବେ, NDPSର ସଂଖ୍ୟା, କେସ୍ର ସଂଖ୍ୟା ବିଗତ 2 ବର୍ଷ ଧରି ଦେଖନ୍ତୁ କେତେ ମାତ୍ରାରେ ବଢ଼ିଛି। ଏଇଥିପାଇଁ ଆପଣ କହୁଛନ୍ତି ଯେ କାରବାରଟା ଜଣାପଡ଼ୁଛି, କାହିଁକିନା ଆମର ଡିଟେକ୍ସନ୍ ବି ବହୁତ ମାତ୍ରାରେ ବଢ଼ିଛି। ଆମେ ଦେଖୁଛୁ ବହୁତ ଜାଗାରେ, ବିଶେଷ କରି ବ୍ରାଉନ୍ ସୁଗାରରେ, ବ୍ରାଉନ୍ ସୁଗାର ଆଡିକ୍ଟା ପେଡଲର୍ ବି ହୋଇଯାଉଛି। ତେଣୁ ସବୁକୁ ଆଖି ଆଗରେ ରଖି ଆମର ଯେମିତି ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍ ବେଶ ଭୁବନେଶ୍ୱର ଆଉ କଟକ ଉଭୟ ସହରରେ ହେଲା, ଏଇଟା ଆମର ଜାରି ରହିଛି। ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ ପ୍ୟାରେଣ୍ଟସ୍କୁ ହଉ, ଆମର ସ୍କୁଲ କଲେଜର ଅଥରିଟିଙ୍କୁ ହଉ, ସେମାନେ ବି ଏଥିରେ ଆମକୁ କୋଅପରେଟ୍ କରିବା ଆବଶ୍ୟକ।